जय जगन्नाथ। कटक भाइना नुआ एक वीडियो को आपन मन बहुत बहुत स्वागत। से वीडियो रे हमें कौन करबा जी भाइना कहबे, कारण आज सब अरेंजमेंट आ सब कथा भाइना करचंदी। मु किछि भी जान नथिले आज चैलेंज विषय रे। भाइना हठात कोन मते फोन करले कोन चैलेंज फैलेंज करिया भाई, आउ भाइना सब को सरप्राइज ताको दे जाय से जान नथिले चैलेंज हो बोली। एक्चुअली आज आपन जान जन द्वितीय आसा पर दिन घाट पड़े। ओके, द्वितीय घाट, द्वितीय घाट समस्त घरे घाट हुए। तो मु भाबिली गोटे घाट चैलेंज आज कर दबा। ଆଉ ଇଏ କାମ କରୁଥିଲା, ହଠାତ୍ କିନା ଫୋନ୍ କଲି, ବୋଲେ କ'ଣ ହେଲା? ବୋଲେ ଚ୍ୟାଲେଞ୍ଜଟା କରିହେବା। ସେ ଚମକିଲେ, ଚ୍ୟାଲେଞ୍ଜ କିଛି ତ ପ୍ଲାନିଂ ନଥିଲା ଚ୍ୟାଲେଞ୍ଜ ହେବ ବୋଲି। ମୁଁ କହିଲା ଆଜି ହେବ, ଘାଣ୍ଟଟା ଅଛି ସ୍ପେଶାଲ ଅକେଜନ୍, ଘାଣ୍ଟ ମାନେ ସବୁବେଳେ ଆପଣ କରିକି ଖାଇପାରିବେ, କିନ୍ତୁ ଦ୍ୱିତୀୟ ଆଶା ଘାଣ୍ଟ କେବେ ମିଳିବନି ନାଇଁକି? ତା'ର ଟେଷ୍ଟ ପୁରା ଲାଜବାବ ଟେଷ୍ଟ। ପାଟିରୁ ମୋର ପାଣି ଅଲରେଡି ଆସିଗଲା। ଭାଇନା ଡାଇରେକ୍ଟ ଫୋନ୍ କଲେ, କହିଲେ ଆଜି ଘାଣ୍ଟରେ ଟିକେ ଘାଣ୍ଟି ଦେବା। ଘାଣ୍ଟରେ ଘାଣ୍ଟି ଦେବା କ'ଣ? ମୁଁ କହିଲି କହିଲେ ଆଜି ଚ୍ୟାଲେଞ୍ଜ ହେବ। ମୁଁ କହିଲି ମୁଁ ହଠାତ୍ ବସି କାମ କରିଲି, ମୁଁ କହିଲି କ'ଣ ଚ୍ୟାଲେଞ୍ଜ ହେବ? ଆଚ୍ଛା ଠିକ୍ ଅଛି, ଡାକୁଛନ୍ତି, ଆସନ୍ତୁ। ଆସିଲା ବେଳକୁ ପୁରା ସବୁ ଜିନିଷ ରେଡ଼ି, ଆଉ କହିଲେ ଚ୍ୟାଲେଞ୍ଜ ହେବ। ଆଉ ପନିଶମେଣ୍ଟ, ପନିଶମେଣ୍ଟ କ'ଣ ପୁରା ଘଣ୍ଟା ଘଣ୍ଟି ପନିଶମେଣ୍ଟ ବି ରଖିଛନ୍ତି, ଆଉ କ'ଣ ରଖିଛ କୁହ? ଆଉ ଠିକ୍ ଅଛି, ତ ଆହୁରି ଯାହା ଅଛି ଆପଣ ଆଗକୁ ଆଗକୁ ଦେଖିବେ। ଖାଲି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ତା ପୂର୍ବରୁ ଟିକେ ଖାଲି ଦେଖିଦିଅନ୍ତୁ ବୋଉ କେମିତି ଘାଣ୍ଟା ତିଆରି କରିଥିଲା। ଆପଣ ଜାଣିଥିବେ ଘାଣ୍ଟା କେମିତି ତିଆରି ହୁଏ, ତଥାପି ଟିକେ ନଜର ପକାଇ ଦିଅନ୍ତୁ, ତାପରେ ଆମେ ଚ୍ୟାଲେଞ୍ଜକୁ ଯିବା। ଆଉ କ'ଣ ଠିକ୍ ଅଛି, ଓକେ ରେଡ଼ି ଚାଲନ୍ତୁ। ଏତିକି ପରିବା ନା ଆଉ ପୁରା କଟା ହେବ? ପୋଖରୁ ବାପା ଧରିଛନ୍ତି। ଭାଇ ବାପାକୁ ମିଶିକି ପରିବା କାଟୁଛନ୍ତି। କଖାରୁ ବାବା କେତେ ପଡ଼ିବ କି? ଏଇଟା ଦ୍ୱିତୀୟ କାଲି ଭୋଗ ହେଇଥିଲା ନଡ଼ିଆଟା, ଏଇଟା ବି ପଡ଼ିବ ଘାଣ୍ଟରେ। ଗଜା ଗୁଟଟା ଏଇଟା ବଢ଼ିଆ ଲାଗେ ଖାଇବାକୁ। ଏଇଟା ମଟର, ଏଇଟା ଆପଣ ଜାଣିଥିବେ ଦେଶୀ ବୁଟ ଯେଉଁଟା କହନ୍ତି, କାବୁଲି ବୁଟ। ଏଇଟା ମୁଗଟା ପୁରା ବନ୍ଧା ହେଇକି ରଖାହେଇଛି ଗଜା ହେବା ପାଇଁ। ସବୁ ପ୍ରକାର ପରିବା ପଡ଼ିଛି ନାଇଁ? ଆରମ୍ଭ ହେଇଗଲା ଘାଣ୍ଟ, ବହୁତ ଥର ଘାଣ୍ଟି ଚାଲିଛି। ଲତା ଆଣିଗଲେ ପରିବା, ଲତା ପରିବା ଆଣିଲେ ଲତା, ବଡ ଘାଣ୍ଟ ଗୋଟେ ହଣ୍ଡା ବସିଛି। ଏଇଟା ବୋଉ କ'ଣ ପକେଇବେ ପୁଣି? କାବୁଲି ସୋଲା, ଯେଉଁ ସୁନା ମୁଗ ବୁଟ। ଆଜ୍ଞା, ପରିବା କ'ଣ ପକେଇଛୁ ଏଥର? କଖାରୁ, ପାଣି କଖାରୁ, ଅମୃତଭଣ୍ଡା, ଜହ୍ନି, ଭେଣ୍ଡି, ଗାଜର, ସାରୁ, ମାଟିଆରୁ, କଖାରୁ, ବାଇଗଣ। ଏତେ ପରିବା ପକେଇଛି ତାର ମନେ ପଡ଼ୁନି ଯେ କହିବ, ଦୁନିଆରେ ସବୁ ପରିବା ପକେଇଦେଇଛି। ଏଇଟା ଗୋଟେ ହଣ୍ଡା ବସିଯିବ, ନିଜେ ଘାଣ୍ଟି ପାରୁନି। କଦଳୀଟା ପଡ଼ିଲା ଏବେ, ହଁ ପକା। ଦେଖନ୍ତୁ ଘାଣ୍ଟ ପାଖାପାଖି 50% ହେଇଗଲାଣି। ଓଡ଼ିଶା ଛାଡ଼ ଆପଣଙ୍କୁ ଏଇଟା କେଉଁଠୁ ଦେଖିବାକୁ ମିଳିବନି? 25-50 ପ୍ରକାରରୁ ଅଧିକା ପରିବା ପଡ଼ିକି ଏଥର ହେଇଥାଏ, ଆପଣ ଦେଖିକି ଜାଣିପାରିବେ। ଖାଇଦେବେ ତ ଆପଣ, ଆଉ ଆପଣଙ୍କୁ ଏକ୍ସଟ୍ରା କ'ଣଟା କହିବେ? ଆଚ୍ଛା, ଗୋଟେ କଥା ମନେ ପଡ଼ିଲା ଏବେ, ଯଦି ଆଜି ଘାଣ୍ଟ ହେଉଛି ତାହେଲେ ଚ୍ୟାଲେଞ୍ଜ ହେବାର କ'ଣ ଅସୁବିଧା ଅଛି? ଭାଇନାଙ୍କୁ ଏ ଫୋନ୍ଟା କରିବା, ଚ୍ୟାଲେଞ୍ଜ କରିବା ଆଉ କ'ଣ? ହ୍ୟାଲୋ, ଆରେ ଭାଇନା କେଉଁଠି? ଆରେ ଚ୍ୟାଲେଞ୍ଜଟା ହେବ ଆସୁନା, ଆଜି ଘାଣ୍ଟଟା ଆଜି ନା, ଦ୍ୱିତୀୟ ଆଶା ପର୍ଯ୍ୟନ୍ତ ଘାଣ୍ଟ ହୁଏନି କି? କେଉଁ ଚ୍ୟାଲେଞ୍ଜ ମାନେ ଘାଣ୍ଟ ଚ୍ୟାଲେଞ୍ଜ ହବ ଆଜି? ହଁ, ଆଉ ଘାଣ୍ଟ ହବନି କି? କଥା ଗୁଡ଼ାକ ମୁଁ ବୋପାର ଦ୍ୱିତୀୟ ଆଶା କରିଥିଲି, ଆଉ ଘାଣ୍ଟ କରିବନି। ଜଲ୍ଦି ଆସ, ତରକାରୀଟା ପକରା ହବ, କାରଣ ଏଡ଼େ ବଡ଼ ଜାଗାରେ ପକାରି ହବନି, ଛୋଟ ଜାଗାରେ ପକାରିକି ଏଥିରେ ପକା ହବ। ଆଉ ଲଙ୍କା, ପିଆଜ ପଡ଼ିଲା, ଅଳ୍ପ ପକାଅ, ଲାଷ୍ଟକୁ ବାକି ଥିଲା ଟିକେ ଜିରା ଗୁଣ୍ଡ, ଦେଶୀ ଲଙ୍କା ଗୁଣ୍ଡ, ଅଳ୍ପ ପକାଇ ମୋର ରାଗ ହେବ କି ଖାଇପାରିବେନି। ଏବେ ଘାଣ୍ଟ ପୁରା ରେଡ଼ି ହେଇଛି, ସକାଳୁ ମେହନତ ହେଉଥିଲା, ଏବେ ଜଷ୍ଟ ସରିଲା, 5 ଘଣ୍ଟା ଖଣ୍ଡେ ଲାଗିଲା। ଏବେ ଫାଷ୍ଟ ବଡ଼ ବଡ଼ଙ୍କୁ ଭୋଗ ଦିଆହବ, ତାପରେ ଆମେ ଖିଆ ହବ ଆଉ। ଏବେ ତ ଆପଣ ଦେଖିଦେଲେ ଘାଣ୍ଟଟା କେମିତି କରିଥିଲା ବୋଉ, ତ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ମୋତେ ଭୋକ ଲାଗିଲାଣି। ପନିଶମେଣ୍ଟ ଆଜି ପୁରା ଘଣ୍ଟା ଘଣ୍ଟି ପନିଶମେଣ୍ଟ ଅଛି, ଘାଣ୍ଟର ବାସ୍ନାଟା ବି ବଢ଼ିଆ। ଇମାଜିନ୍ କରନ୍ତୁ ସେମିତି ପନିଶମେଣ୍ଟ ଥିବ ଆଜି, ଘାଣ୍ଟର ବାସ୍ନା ଖାଇବାକୁ ପୁରା, ହଁ ଘାଣ୍ଟର ମୁଁ ଆଉ ରହିପାରୁନି, ଭୋକ ଲାଗିଲାଣି। କହୁଛି ନଜର ନାହିଁ, ଏପଟେ ଘାଣ୍ଟ ଖାଇ ବୋଲି ପୁରା ନଜର। ଓକେ ଠିକ୍ ଅଛି, ଠିକ୍ ଅଛି, ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା, ଆର ଷ୍ଟାଇଲ୍ ଷ୍ଟାର୍ଟ ହେବ ଆଉ। ହଁ, 3-2-1 ଗୋ। ତାକୁ ଟିକେ ଘାଣ୍ଟି ଖାଇବା, ଛିଞ୍ଚତ ରହିଛି, ଓ ନଡ଼ିଆ
କେତେଟା ଖଣ୍ଡ ପରିବା ପଡ଼ିଛି ଏଥିରେ? ଏବେ ଅଠରଟା ଖଣ୍ଡ ପରିବା ପଡ଼ିଛି, ଅଧିକା ପଡ଼ିଥିବ। ବୋଉ ପଚାରିଲେ ସେ କହିପାରିଲାନି, ତା ମନେ ପଡ଼ିଲାନି। ପନ୍ଦର ଖଣ୍ଡ କହିଲା, ମନେ ପଡ଼ିଲାନି ତାର। ଆ ବଡ଼ା ହେଇଛି ଘାଣ୍ଟଟା। ଇଏ ହେଉଛି ଆଉ ଗୋଟେ ଘାଣ୍ଟ। ଆମ ସାଇଡ଼୍ ଘରେ ଜଣେ ଭାଇନା ଅଛନ୍ତି, ସେମାନେ ତାଙ୍କ ତାଙ୍କରି ଘରୁ ଆସିଛି ଘାଣ୍ଟ, ତାଙ୍କ ଘାଣ୍ଟ ବି ଟେଷ୍ଟ କରି କହିବା। ଘାଣ୍ଟ ଖାଉନି ଗପୁଛି ହାରିବ, ତାଙ୍କ ଘାଣ୍ଟ ବି ବଢ଼ିଆ ହେଇଛି। ଆରେ ଯେଉଁଟା ଆମେ ଘାଣ୍ଟ ଖାଉଛୁ ବହୁତ ବଢ଼ିଆ ହେଇଛି। ବଢ଼ିଆ ସେଟା ଟ୍ରାଏ କର, ଖାଇସାରିନି ଆଉ ରିଭ୍ୟୁ ଦେଉନ, ମନ ମନ ଖାଇ ଦେଉଛ। ପିଇବା ଚ୍ୟାଲେଞ୍ଜ ହେଇଛି, ମୁଁ ଭୁଲି ଯାଇଛି, ଭାବୁଛି ଘରେ ଖାଉଛି ଆଉ ଚ୍ୟାଲେଞ୍ଜଟା ହେଉଛି ମନେ ନାହିଁ। ଘାଣ୍ଟ ଦେଇଛନ୍ତି ଘାଣ୍ଟ ଆଉ ଘାଣ୍ଟର ଟେଷ୍ଟ ଜାଣିବୁ ତ, ଖାଇଦେଉଛ ମୁଁ ପୁରା ମଜା ନେଇ ନେଇ ଖାଉଛି। ଯାହା ବୋଧେ ଖାଅ, ମୁଁ ଘାଣ୍ଟକୁ କୁର୍ବାନି କରିପାରିବିନି ଏମିତି ଚ୍ୟାଲେଞ୍ଜ। ନଡ଼ିଆରେ ଭାରି ଡିଷ୍ଟର୍ବ କରୁଛି, ମୋତେ ଚୋବେଇବା ଟାଇମ୍ ଲାଗୁଛି। ମୁଁ ଜିତିଗଲି ଜିତିଗଲି ଜିତିଗଲି। ଭାଇନା ବହୁତ ଆଗରେ ଥିଲେ, ଭାବୁଥିଲେ କିଛି କରିପାରିବେନି, ହାରି ଯାଇଛନ୍ତି ଭାଇନା ଟିକେ ମନେ। ମୁଁ ଜିତିଗଲି ଫାଇନାଲ, ମୁଁ ଜିତିଗଲି ଭାଇନା ବୋଲେ ଯୁଚୁ ଗପି ଗପି ମୁଁ ହରେଇ ଦେବି ଆରାମରେ ଆଉ। ଜାଣିନ ମୁଁ ଭିତରେ ଭିତରେ ଖେଳ କରିଦେଇଛି, କେଉଁ ସ୍ପିଡ଼ରେ ଖାଇ ଲାଗିଯାଇଛି ଭାବିଛି ହରେଇଦେଲା। ସୁତା ସୁତାରେ ହାରିଲାନି ନା, ସୁତା ସୁତାରେ ଏବେ ପର୍ଯ୍ୟନ୍ତ ବି ପାଟରୁ ସରିନି, ଆଉ ହାରି ତ ଗଲା ଆଉ କ'ଣ କରିବ।
ଖାଲି ପାଣି ପିଇ ନା ଖାଲି ଢୋକି ଦିଅ ହଉ ଡାନା କଲି ପାଣି ପିଇ ଅଛି ତା ପାଖରେ କାଇଁ ମୁଁ ନେବ ପନିଶମେଣ୍ଟ ଦେବା ପାଇଁ ମନ ମନ ଖୁସି ହଉଥିବ ପନିଶମେଣ୍ଟଟା ସେଟ୍ କରିଥିଲି ମୁଁ ନେବି ପୁଣି ମୁଁ ଯେଉଁ ନା ମୁଁ ପନିଶମେଣ୍ଟ ସେଟ୍ କରୁଛି ମୁଁ ନେଉଛି ଆଉ ପନିଶମେଣ୍ଟ ମୁଁ ସେଟ୍ କରିବି କରିବ ଥର ସେ ପନିଶମେଣ୍ଟ ଓହୋ ହାରିଲେ ପଛ ହାରିଲେ ଘାଣ୍ଟଟା କିନ୍ତୁ ଅଲଗା ପକା ଲାଗିଲାନି ଘାଣ୍ଟଟା ପୁରା ଅଲଗା ପକା ଲାଗିଲା ମୁଁ ମଜା ନେଇ ନେଇ ଖାଇକି ପୁରା ଘାଣ୍ଟଟା ପୁରା ଆଜି ସଜା ବି ଦେବି ମଜା ବି ନେଲି ସଜା ବି ଦେବି ଭାଇନା ରେଡ଼ି ଆ ଯେତେ କହିଲେ କ'ଣ ହବ ତମେ ଭାବୁଥିଲ ହରେଇ ଦେବ ନା ଲାଷ୍ଟ ମୁମେଣ୍ଟରେ ବାହାରିଥିଲି ପାଟିରୁ ମୋର ସରିଲାନି ଓଭର କନଫିଡେନ୍ସ ଦେଖନ୍ତିନି ଭାବିଲେ ଏତେ ଜିନିଷ ତୁଆଇଛି ଖାଇପାରିବ ମୁଁ ଧୀରେ ଧୀରେ ସିଏ ବେଶୀ ଖାଇବାକୁ ଫୋକସ୍ ନକରି ବେଶୀ ମୋତେ ଫୋକସ୍ କଲି ଇଏ କେତେରେ ହାରିବ ଦେଖିଲା ମୁଁ ଆର୍ଜି ଦିଅନି ଚାଲ ସାରିବା କାମ ଲାଷ୍ଟ କାମଟା ଆଉ ଶେଷ ଏବେ ଯିବା ପନିଶମେଣ୍ଟ ସେକ୍ସନ୍ ଚାଲ ମଣି ଆଜି ଫୁଲ୍ ଘଣ୍ଟା ଘଣ୍ଟି ହବ ଚାଲ ଚାଲନ୍ତୁ ତମେ ଆସିଯାଉଛ ଏବେ ପନିଶମେଣ୍ଟ ସେକ୍ସନ୍କୁ ଆଉ ଆପଣମାନେ ଦେଖନ୍ତୁ ଏସବୁ ଜିନିଷ ଥୁଆ ହେଇଛି ପନିଶମେଣ୍ଟ ପାଇଁ ଏଇଟା ହେଲା ଫୁଟଣ ଏଇଟା ହେଲା ଧନିଆ ଗୁଣ୍ଡ ଏଇଟା ହେଲା ଲଙ୍କା ଗୁଣ୍ଡ ଏଇଟା ହେଲା ଜିରା ଗୁଣ୍ଡ ତାଙ୍କୁ ଦେଖନ୍ତୁ ତାଙ୍କ ମୁହଁକୁ ଦେଖନ୍ତୁ ଇଏ ଜାଣିନେଇଛନ୍ତି ଆକ୍ଚୁଆଲି ପନିଶମେଣ୍ଟଟା କ'ଣ ହବ କାରଣ ମୋତେ ପଛରେ କହିଥିଲେ ଯେ ପନିଶମେଣ୍ଟ ଆମେ ଏଇଆ ଯିଏ ହାରିବ ପନିଶମେଣ୍ଟ ଏଇଆ ଦେବା ତାପରେ ଯେମିତି ହାରିଗଲେନି ଯେ ହାତ ଧୋଇଲା ବେଳେ ମୋତେ କହୁଛନ୍ତି ଟିକେ ଚେଞ୍ଜ କରିଦେଉନୁ ପନିଶମେଣ୍ଟ ମୁଁ କହିଲି କ'ଣ ନା ନା ଏଇଟା ଭଲ ଲାଗିବନି ଲୋକଙ୍କୁ ମୁଁ କହିଲି ଲୋକଙ୍କୁ ବଢ଼ିଆ ଲାଗିବ ଏଇଟା ଯେମିତି ଘଣ୍ଟା ଘଣ୍ଟି ଘାଣ୍ଟ ଖାଇଲ ଆଜି ତମ ପାଟିରେ ଘାଣ୍ଟ ହବ ବୁଝିଲ ଆଉ ନିଅ ଆଉ ଟିକେ ମୁଁ ଘାଣ୍ଟ ଷ୍ଟାର୍ଟ କରୁଛି ଏଥିରେ କୁହ ଏଇଥିରେ ଗୋଟେ ପୁରାଣ ଶାସ୍ତ୍ର ଆମର ପଢ଼ିଥିବେ ଭସ୍ମାଂସର କଥା ପଢ଼ିଥିବେ ଭସ୍ମାଂସରୁ ଶିବ ବର ଦେଲେ ସିଏ କ'ଣ କଲା ପରୀକ୍ଷା କରିବ ବୋଲି ଶିବଙ୍କ ମୁଣ୍ଡକୁ ଧୋଇବା ପାଇଁ ଦୌଡ଼ିଲା ସେ ଭସ୍ମାଂସର କନସେପ୍ଟ କିଛି ନୁହଁ ଟୋଟାଲି ଆଜ୍ଞା ମୁଁ ହାରିଥିଲେ ଏ ମୁଁ କନସେପ୍ଟ ଦେଇକି ମୁଁ ନିଜେ ଫସିଲି ନା ମୁଁ ହାରିଥିଲେ ତମେ ଭଲ ଭସ୍ମାଂସର ହେଇଗଲା ଯିଏ ମୁଁ ଶିବ ହେଇଗଲି ଗୋଟେ ଚକୋଲେଟ୍ ଡବା ସେଇ ସାଇଡ଼୍ରେ ଗୋଟେ ଥୁଆଇଛି ତାକୁ ହେଉଛି ମୋତେ ସେଥିରୁ ଦୁଇଟା ଦୁନ ଖାଇବି ଏଇଟା ନୁହଁ ଆଉ ବଡ଼ଟା ଦେଖଉ ନା ହଁ ଦେଖନ୍ତୁ ଦେଖନ୍ତୁ ଆରି ଭିତରେ ବିଚାରଟା କ'ଣ ଏଇଥିରୁ ସାର କ'ଣ ରୋଲ୍ କରୁଛନ୍ତି ଆକ୍ଟିଂ ଏ ରୁହ ମ କହୁଛନ୍ତି ଏଇଥିରୁ ଦୁଇଟା ଧରିଥିଲେ କହୁଛନ୍ତି ମୋତେ ଏଇଥିରୁ ଦେଇଦେଉନୁ ମୁଁ ଖାଇଦେବି ତାପରେ ମୁଁ ଏମିତି ରାଗ ବୋଲି କହିବି ଗାଲୁ ମିଛୁଆ ଲୋକ ଗୋଟିଏ ହଉ ଛାଡ଼ ଇଏ ହଉଛି ଫୁଟଣ ତେଲ ପଡ଼ିଲା ପରେ ନା ଏଠି ତେଲ ପଡ଼ିବ ନା ତେଲ ମୁଁ ପିଇଦେବି ପିଇଦିଅ ତେଲ ପିଅ ଏ ତେଲ ପଡ଼ିଲା ତେଲ ନା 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 ସିଏ ହଉନି ଅଛି ହଁ ଅଛି ତେଲ ତେଲ ଗରମ ହେଲା ପରେ ଟିକେ ଫୁଟଣ ତାପରେ ଟିକେ ଧନିଆ ଗୁଣ୍ଡ ତାପରେ ଟିକେ ଲଙ୍କା ଗୁଣ୍ଡ ତାପରେ ଲଙ୍କା ଗରମ ମସଲା ମିଶେଇକି ମାରିବା ଲଙ୍କା ଆଉ ଗରମ ମସଲା ଭିତରେ ଦରକାର ହେଇଯିବ କେମିତି ଲାଗୁଛି ନା ନା ସେ ଖାଇଦିଅ ଖାଇଦିଅ ଘାଣ୍ଟ ପ୍ରୋ ଏଇଟା କେମିତି ଲାଗୁଛି ଘାଣ୍ଟଟା ନାଇଁ ନାଇଁ ଢୋକ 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 ଆଜ୍ଞା ତରକାରୀ ସିଝିଗଲା ପରେ ଆଉ ଟିକେ ପାଣି ଦେଇଦେବା ହଁ କର ପେଟ ଭିତରେ ଘାଣ୍ଟ ହବ ରାଗ ପିତା ତାପରେ ଏଇଟା କ'ଣ ଲାଗିଲା ଏଇଟା ପାଞ୍ଚଟା ଟେଷ୍ଟ ଆସିବ ପଞ୍ଚ ଫୁଟ ନା ନା ପାଞ୍ଚଟା ଟେଷ୍ଟ ଆସିବ ତାପରେ ଚାପିଗଲା ଦାନ୍ତ ଚାପିଗଲା ପିତାମାନେ ପୁରା ଭୟଙ୍କର ପିତା ହାରୁଥିଲ କାଇଁ ଟିକେ ହାରିଗଲି ଆଉ ଓଭର କନଫିଡେନ୍ସ ଆର ଟେଷ୍ଟ କେମିତି ଲାଗିଲା
ପିତା ଲାଗିଲା କ'ଣ ଲାଗିବ ସବୁ ପିତା ଜଣକ ସବୁ ପିତା ତ ଆଉ ଘାଣ୍ଟ ଖାଇଲା ବେଳକୁ ଭାରି ଟେଷ୍ଟ ଖତରନାକ ପନିସମେଣ୍ଟ ମୁଁ ଭାବିବି ନା କେବେ ଯଦି ତୁ ହାରିଲେ ତୁ ତୋର ପନିସମେଣ୍ଟ ଭାବିବି କ'ଣ ତୁ ଜିତିଲେ ତୁ ତୋର ପନିସମେଣ୍ଟ ଦେବୁ ହଉ ଠିକ୍ ଅଛି ମୁଁ ଜିତିଲେ ମୁଁ ମୋର ପନିସମେଣ୍ଟ ଦେବି ମୁଁ ଡିସାଇଡ଼ କଲି ନା ମୋ ଉପରେ ପୁଣି ସୁଝିଦେବ କିଛି ନାହିଁ ତମେ ହାରିଯାଇଛ ପନିସମେଣ୍ଟ ବି ନେଇଛ ପନିସମେଣ୍ଟ ବି ସକ୍ସେସଫୁଲି ସବୁ କମ୍ପ୍ଲିଟ୍ କରିଦେଲେ ତ ଏବେ ଲାଇକ୍ ସେୟାର ସବସ୍କ୍ରାଇବ୍ କଥା କହିଦିଅ ଆଉ ତାହେଲେ ଯିବା ଆଉ ଖୁସି ହେଉଛି ଭାରି ମନେ ମନେ ଭାରି ହସୁଛି ହଉ ମୁଁ କହିଦେବି କହିଦେବି ମୁଁ କହିପାରୁନି ରାଗ ଲାଗୁଛି ପାଣି ଠିକ୍ ଅଛି ଟିକେ ରୁହ କହିଲା ପର୍ଯ୍ୟନ୍ତ ଟିକେ ଅଟକାଅ ହଉ ମୁଁ ନିଶ୍ୱାସ ଲଙ୍କ ରହିଲି ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆପଣଙ୍କ ସହିତ ଏଇ ଘାଣ୍ଟଟା ଭଲ ଲାଗିଛି ତ ଆପଣ ଭିଡ଼ିଓକୁ ଘାଣ୍ଟି ଦିଅନ୍ତୁ ଆପଣ ଯଦି ଭିଡ଼ିଓ ଆପଣଙ୍କୁ ଯଦି ଏଇ ଘାଣ୍ଟ ପନିସମେଣ୍ଟଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆମର ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ତ ସେଥିପାଇଁ ଆମେ ରହୁଛୁ ପୁଣି ଗୋଟେ ନେଇକି ଆସିବୁ ନୂଆ ପନିସମେଣ୍ଟ ନୂଆ ଚ୍ୟାଲେଞ୍ଜ ଯେଉଁଟା ଆମକୁ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବ ସେତିକି ପର୍ଯ୍ୟନ୍ତ ଆମେ ରହୁଛୁ ନା ଆଉ କ'ଣ କହିବାର ସେ ଯଦି କହିଦିଅ ଡରିଲାଣି ମୋତେ ଅନୁଭୂତି ନା ଆଗକୁ କ'ଣ ମୋତେ ପନିସମେଣ୍ଟ ମୋତେ ଭଙ୍ଗେଇ ପାଟି ହେଇଯାଉଛି ମୋତେ ଡର ଲାଗୁଛି ମୋତେ ଆଉ କ'ଣ କ'ଣ ପନିସମେଣ୍ଟ ଦେବେ ଜାଣିନି ହଉ ତାହେଲେ ପନିସମେଣ୍ଟ ସେତେବେଳେ ଦେଖିବା ଅଛି ତାହେଲେ ଏବେ ଆମେ ଯିବା ଚାଲ ହଉ ଏବେ ଆମେ ରହିବୁ ଆଉ ରହିଛୁ ହଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଛାଡ଼ିବିନି ତ ତୁମକୁ ସତରେ ଛାଡ଼ିବିନି ଚାଲ ଦେଖିବା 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 ରାସ୍ତା ବୋଝ ପନିସମେଣ୍ଟ ହବ ଯେବେ ହବ ଯେବେ ଚ୍ୟାଲେଞ୍ଜ ହବ ପନିସମେଣ୍ଟ ହବ ନା ହାରିବୁ ରାସ୍ତାରେ ଗଡ଼ିବେ ତ କିଛି ହବନି କିଛି କରିପାରିବନି କିଛି କିଛି ତାପରେ ଚାଲ ତାପରେ ହଉ ଚାଲ ଚାଲ ତାର କଥାବାର୍ତ୍ତା